ସାତଟି ଜିନିଷ ସଦାପ୍ରଭୁ ଘୃଣା କରନ୍ତି। ଯଦି ଜଣେ ବ୍ୟକ୍ତି ସଦାପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହେଁ, ଖୁସି କରାଇବା ପାଇଁ ଚାହେଁ, ତେବେ ସେ ଏହି ସାତଟି ବିଷୟରୁ ଦୂରେଇ ରହିବା ଉଚିତ। ଆସନ୍ତୁ ହିତୋପଦେଶ ଅଧ୍ୟାୟ 6 ପଦ ସଂଖ୍ୟା 16 ଠାରୁ 19 ପାଠ କରିବା। ସେଠାରେ ଲେଖାଯାଏ, 6 ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି, ସପ୍ତମ ବସ୍ତୁ ମଧ୍ୟ ତାହାଙ୍କର ଘୃଣା ଯୋଗ୍ୟ। ଅହଙ୍କାରୀ ଦୃଷ୍ଟି, ମିଥ୍ୟାବାଦୀ ଜିହ୍ୱା ଓ ନିର୍ଦ୍ଦେଶର ରକ୍ତପାତକାରୀ ହସ୍ତ, ଅନିଷ୍ଟ ଚିନ୍ତକ ଅନ୍ତଃକରଣ, କୁକର୍ମ କରିବାକୁ ବେଗଗାମୀ ଚରଣ, ମିଥ୍ୟା ସାକ୍ଷୀ ଯେ ମିଥ୍ୟା କହେ ଓ ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣେ। ଆସନ୍ତୁ ଆମେ ଏହାକୁ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ସଦାପ୍ରଭୁଙ୍କର ଘୃଣା ଲିଷ୍ଟରେ ନମ୍ବର 1 ଘୃଣା ଜିନିଷ ହେଉଛି ଅହଙ୍କାରୀ ଦୃଷ୍ଟି। ତାହାକୁ ଇଂଲିଶରେ କୁହାଯାଏ ପ୍ରାଉଡ୍ ଲୁକ୍। ସଦାପ୍ରଭୁ ଗର୍ବିତ ବ୍ୟକ୍ତିଙ୍କୁ କେବେ ହିଁ ଭଲ ପାଆନ୍ତି ନାହିଁ। ଗୋଟିଏ ଗର୍ବିତ ବ୍ୟକ୍ତି କେବେ ହିଁ ସଦାପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରେ ନା। ଯେତେବେଳେ ମଣିଷର ଚାକିରି, ଧନ ସମ୍ପତ୍ତି, ଘର ବଙ୍ଗଳା ବଢ଼ିଥାଏ, ସେ ଅନ୍ୟମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖି ଗର୍ବ କରିଥାଏ। ସେ ଗର୍ବ କରିଥାଏ, ସେ ସଦାପ୍ରଭୁଙ୍କ ଠାରେ ମନ ରଖିନଥାଏ। ସେ ଭାବିଥାଏ କି ମୁଁ ମୋ ଶକ୍ତି ବଳରେ ସବୁକିଛି କରିପାରିବି। କିନ୍ତୁ ଯୋହନ 15 ଅଧ୍ୟାୟ 5 ଲେଖାଯାଏ, ଯୀଶୁ କହନ୍ତି, ତୁମେ ମୋ ବିନା କିଛି କରିପାରିବ ନାହିଁ। ଆଦି ପୁସ୍ତକ 11 ଅଧ୍ୟାୟରେ ଆମେ ଦେଖିବାକୁ ପାଇବା ବାବେଲ ଗମ୍ବୁଜ ବିଷୟରେ ଲିପିବଦ୍ଧ ହୋଇଅଛି। ଆଦି ପୁସ୍ତକ 11 ଅଧ୍ୟାୟ 4 ଯଦି ଆମେ ପଢ଼ିବା, ସେଠାରେ ଲେଖାଯାଏ, ପୁଣି ସେମାନେ କହିଲେ, ଆମ ପାଇଁ ଗୋଟିଏ ନଗରୀ ଓ ନଭଶ୍ଚମ୍ବ ଏକ ଉଚ୍ଚ ଗମ୍ଭୀର ନିର୍ମାଣ କରି ଆମେ ଆମର ନାମକୁ ବିଖ୍ୟାତ କରିବା। ଏହି ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବେ କହେ ଯେ ସେମାନେ ପ୍ରଭୁଙ୍କୁ ନିଜ ଯୋଜନାରେ ଅନ୍ତର୍ଭୁକ୍ତ କଲେ ନାହିଁ, ସେମାନେ ପ୍ରଭୁଙ୍କୁ ନିଜ ଯୋଜନାରେ ସାମିଲ କଲେ ନାହିଁ। ତେଣୁ ସଦାପ୍ରଭୁ ସେମାନଙ୍କର ଭାଷାକୁ ବିଭ୍ରାନ୍ତ ଏବଂ ସେମାନଙ୍କୁ ସେ ସ୍ଥାନରୁ ଭୂମଣ୍ଡଳର ବିଭିନ୍ନ ଅଞ୍ଚଳକୁ ବିକ୍ଷିପ୍ତ କଲେ। ଫଳରେ ସେମାନେ ନଗରୀ ନିର୍ମାଣ କାର୍ଯ୍ୟ ଆଉ କରିପାରିଲେନି। ଆଉ ଯଦି ଯିଶାଇୟ ପୁସ୍ତକ 14 ଅଧ୍ୟାୟ ପଦ ସଂଖ୍ୟା 12ରୁ 15 ପଢ଼ିବା, ସେଠାରେ ଲେଖାଯାଏ, ପ୍ରତ୍ୟୁଷର ପୁତ୍ର ହେ ପ୍ରଭାତୀ ତାରା, ତୁମେ କେଉଁଭଳି ଆକାଶରୁ ପତିତ ହୋଇଅଛ। ଜାତିଗଣକୁ ନମିତ କରାଇଥିବା ତୁମେ ଭୂମି ଉପରକୁ କଟା ହୋଇ ପଡ଼ିଛ। ତୁମେ ଆତ୍ମବତ୍ କହିଥିଲ, ମୁଁ ସ୍ୱର୍ଗକୁ ଆରୋହଣ କରିବି, ଈଶ୍ୱରଙ୍କର ନକ୍ଷତ୍ର ପୁଞ୍ଜ ଉପରେ ମୋର ସିଂହାସନ ମୁଁ ସ୍ଥାପନ କରିବି, ଉତ୍ତର ଦିଗସ୍ଥ ସମାଗମ ପର୍ବତ ଉପରେ ମୁଁ ଆସୀନ ହେବି, ଉର୍ଦ୍ଧ୍ୱସ୍ଥ ମେଘମାଳା ଉପରକୁ ମୁଁ ଆରୋହଣ କରିବି, ମୁଁ ମୋ ନିଜକୁ ପରାତ୍ପରଙ୍କ ସଦୃଶରେ ପରିଣତ କରିବି, କିନ୍ତୁ ତୁମେ ପାତାଳର ଗର୍ତ୍ତକୁ ନିଆଯାଇଅଛ। ଏଜେକିଏଲ ପୁସ୍ତକ 28 ଅଧ୍ୟାୟ 17 ମଧ୍ୟ ଲେଖାଯାଏ, ତୁମ ସୌନ୍ଦର୍ଯ୍ୟ ଯୋଗୁଁ ତୁମର ଚିତ୍ତ ଗର୍ବିତ ହୋଇଅଛି, ତୁମର ପ୍ରତାପ ହେତୁ ତୁମ ଜ୍ଞାନକୁ ତୁମେ ଅପବ୍ୟୟ କଲ। ମୁଁ ତୁମକୁ ପୃଥିବୀରେ ନିକ୍ଷେପ କଲି, ତୁମକୁ ଦେଖି ରାଜାମାନଙ୍କର ଚକ୍ଷୁ ଯେପରି ଆନନ୍ଦିତ ହୁଏ, ସେଥିପାଇଁ ମୁଁ ତୁମକୁ ସେମାନଙ୍କର ସମ୍ମୁଖରେ ପ୍ରଦର୍ଶିତ କଲି। ପ୍ରିୟ ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ, ଏହି ବାକ୍ୟରୁ ଆମେ ଶିଖିବା ଉଚିତ ଯେ ଯେଉଁ ବ୍ୟକ୍ତି ଗର୍ବ କରିଥାଏ ତାର ସଦା ସର୍ବଦା ନାଶ ଘଟିଥାଏ। ଯିଏ ଗର୍ବ କରେ ତାହାର ଖର୍ବ ହୋଇଥାଏ। ତେଣୁ ଆମ ହୃଦୟ ଏବଂ ମନରେ ଗର୍ବର ମନୋଭାବକୁ କେବେ ବି ସ୍ଥାନ ଦେବା ନାହିଁ। କାରଣ ଈଶ୍ୱରଙ୍କର ବାକ୍ୟ ମାଥ୍ୟୁ ଲିଖିତ ସୁସମାଚାର 5 ଅଧ୍ୟାୟ 5 ଲେଖାଯାଏ, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀକୁ ବିଜୟ କରିବେ। ତେଣୁ ଆସନ୍ତୁ ଆମେ ନିଜକୁ ନମ୍ର କରିବା। ସଦାପ୍ରଭୁଙ୍କର ଘୃଣା ଲିଷ୍ଟରେ ନମ୍ବର 2 ହେଉଛି ମିଥ୍ୟାବାଦୀ ଜିହ୍ୱା, ଏ ଲାଇଂ ଟାଙ୍ଗ। ଆମ ଈଶ୍ୱର ହେଉଛନ୍ତି ସତ୍ୟର ଈଶ୍ୱର, ଆଉ ତାଙ୍କଠାରେ କୌଣସି ମିଥ୍ୟା ନାହିଁ। ଠକିବା, ମିଛ କହିବା ହେଉଛି ଶୈତାନର ପ୍ରକୃତି। ତେଣୁ ଲୁସିଫରକୁ କୁହାଯାଏ ଫାଦର ଅଫ୍ ଲାଇଜ୍, ମିଛର ପିତା ବା ମିଛର ଉତ୍ସ ବା ସଂସ୍ଥାପକ। ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 44 ଲେଖାଯାଏ, ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୈତାନ ଠାରୁ ଉତ୍ପନ୍ନ, ଆଉ ତୁମ୍ଭମାନଙ୍କର ପିତାର କାମନା ସାଧନା କରିବା ତୁମମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା। ଏହା ପ୍ରଭୁଙ୍କର ଇଚ୍ଛା କି ଆମେ ସଦା ସର୍ବଦା ପରସ୍ପରକୁ ସତ୍ୟ କହିବା। ଏଫିସୀୟ 4 ଅଧ୍ୟାୟ 25ରେ ଲେଖାଯାଏ, ଅତଏବ ମିଥ୍ୟା ପରିତ୍ୟାଗ କରି ତୁମେମାନେ ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀ ସହିତ ସତ୍ୟ ଆଳାପ କର, କାରଣ ଆମ୍ଭେମାନେ ପରସ୍ପରର ଅଙ୍ଗ ପ୍ରତ୍ୟଙ୍ଗ। ହିତ ଉପଦେଶ 12 ଅଧ୍ୟାୟ 22ରେ ମଧ୍ୟ ଲେଖାଯାଏ, ମିଥ୍ୟାବାଦୀ ଅଷ୍ଟ ସଦାପ୍ରଭୁଙ୍କର ଘୃଣା ବିଷୟ, ମାତ୍ର ଯେଉଁମାନେ ସତ୍ୟର ବ୍ୟବହାର କରନ୍ତି ସେମାନେ ତାହାଙ୍କର ପ୍ରୀତିକର ବା ତୃଷ୍ଟିକର। ପ୍ରେରିତ ପୁସ୍ତକ 5 ଅଧ୍ୟାୟରେ ମଧ୍ୟ ଆମେ ଦେଖିବାକୁ ପାଇବା, ଆନାନିଆସ ଏବଂ ସାଫିରା ନିଜ ଧନର କିଛି ଅଂଶ ଲୁକାୟିତ କରି ପ୍ରେରିତ ଏବଂ ଅନ୍ୟ ବିଶ୍ୱାସୀମାନଙ୍କୁ ଠକିବାକୁ ଚେଷ୍ଟା କରିବାରୁ ସେମାନେ ଭୂମି ତଳେ ପଡ଼ି ନିପତିତ ହୋଇ ପ୍ରାଣ ତ୍ୟାଗ କଲେ। ପ୍ରିୟ ଖ୍ରୀଷ୍ଟ ମଣ୍ଡଳୀ, ଯେତେବେଳେ ଆମେ ଖ୍ରୀଷ୍ଟିଆନ ଅଟୁ, ସତ୍ୟର ଆଚରଣ କରିବା ଆଉ ସେ ସତ୍ୟ ଈଶ୍ୱରଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ ସାକ୍ଷ୍ୟ ଦେବା ହେଉଛି ସବୁଠାରୁ ଆମମାନଙ୍କ ପାଇଁ ମୁଖ୍ୟ ବିଷୟ। ଏଣୁ ସଦାସର୍ବଦା ଆମେ ମିଥ୍ୟାକୁ ପରିତ୍ୟାଗ କରିବା, କାରଣ ମିଥ୍ୟା ହେଉଛି ଶୈତାନର ପ୍ରକୃତି। ଏଣୁ ଆସନ୍ତୁ ଆମେ ମିଥ୍ୟାକୁ ପରିତ୍ୟାଗ କରିବା ଆଉ ସତ୍ୟକୁ ସାକ୍ଷ୍ୟ ଦେବା। ପ୍ରଭୁଙ୍କର ଘୃଣା ଲିଷ୍ଟରେ ନମ୍ବର 3 ହେଉଛି ନିର୍ଦ୍ଦୋଷର ରକ୍ତପାତକାରୀ ହସ୍ତ। ଆଦି ପୁସ୍ତକ 4 ଅଧ୍ୟାୟ 6ରୁ 7 ପଢ଼ିବା, ଆଉ ସେଠାରେ ଲେଖାଯାଏ, ତହିଁରେ ସଦାପ୍ରଭୁ କଇନକୁ କହିଲେ, ତୁମେ କାହିଁକି କ୍ରୋଧ କରୁଅଛ ଆଉ ଦୁଃଖିତ ହେଉଅଛ? ସତ୍କର୍ମ କଲେ କି ତୁମ୍ଭେ ଊର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ, ତାହାର ଅଭିଳାଷ ତୁମ ପ୍ରତି, କିନ୍ତୁ ତାହାକୁ ଆୟତ୍ତ କରିବା ତୁମର କର୍ତ୍ତବ୍ୟ। କଇନ ପାପ କରିବା ପୂର୍ବରୁ ସଦାପ୍ରଭୁ ତାହାଙ୍କୁ ଅଲରେଡ଼ି ସତର୍କ କରାଇଲେ, ୱାର୍ଣ୍ଣିଂ ଦେଲେ। କିନ୍ତୁ କଇନ ଈଶ୍ୱରଙ୍କର କଥାକୁ ତିରସ୍କାର କରି ତାଙ୍କ ନିର୍ଦ୍ଦୋଷ ଭାଇ ହେବଲଙ୍କୁ ହତ୍ୟା କଲେ। ନମ୍ବର 4ରେ ପ୍ରଭୁଙ୍କର ଘୃଣା ଲିଷ୍ଟ ହେଉଛି ଅନିଷ୍ଟ ଚିନ୍ତକ ଅନ୍ତଃକରଣ ବା ହୃଦୟ। ଯେ ଅନ୍ୟର ଅନିଷ୍ଟ ଚାହେଁ, ଅମଙ୍ଗଳ ଚାହେଁ, ସଦାପ୍ରଭୁ ସେହି ଆଚରଣକୁ, ସେହି ବ୍ୟବହାରକୁ ଘୃଣା କରନ୍ତି। ଯିରିମିୟ 17 ଅଧ୍ୟାୟ ପଦ ସଂଖ୍ୟା 9 ଏବଂ 10ରେ ଲେଖାଯାଏ, ଅନ୍ୟ ସମସ୍ତ ବିଷୟ ଅପେକ୍ଷା ହୃଦୟ ଅଧିକ ପ୍ରବଞ୍ଚନାତ୍ମକ, ତାହା ଶୋଚନୀୟ ଭାବେ ଦୂଷିତ, କିଏ ତାହା ବୁଝିପାରିବ? ମୁଁ ପ୍ରଭୁ ମନର ଅନୁସନ୍ଧାନ କରେ ଓ ହୃଦୟ ପରୀକ୍ଷା କରେ, ପ୍ରତ୍ୟେକ ମନୁଷ୍ୟର ମାର୍ଗ ଓ ତା ଦ୍ୱାରା ସାଧିତ କାର୍ଯ୍ୟ ଅନୁରୂପ ପ୍ରତିଫଳ ମୁଁ ପ୍ରତ୍ୟେକ ମନୁଷ୍ୟକୁ ପ୍ରଦାନ କରେ। ପ୍ରଭୁ ଆମ ହୃଦୟରେ ଥିବା ସମସ୍ତ ବିଷୟ ଜାଣିପାରନ୍ତି। ଆମର ଖରାପ ଚିନ୍ତା, ଅନିଷ୍ଟ ମନୋଭାବ, ଅମଙ୍ଗଳ ଯୋଜନା ପ୍ରଭୁ ଜାଣିପାରନ୍ତି। ଏବଂ ଆମେ ବାକ୍ୟରେ ଶୁଣିବାକୁ ପାଇଲୁ, ସେ ଆମ ଅନ୍ତଃକରଣକୁ ଅନୁସନ୍ଧାନ କରି ତାହା ଅନୁଯାୟୀ ପ୍ରତ୍ୟେକ ମନୁଷ୍ୟଙ୍କୁ ପ୍ରତିଫଳ ଦିଅନ୍ତି। ତେଣୁ ଆମେ ପ୍ରାର୍ଥନା କରିବା, ପ୍ରଭୁ ଆମକୁ ଗୋଟିଏ ନୂତନ ଅନ୍ତଃକରଣ ବା ହୃଦୟ ଦିଅନ୍ତୁ, ଯଦ୍ୱାରା ଆମେ ଅନ୍ୟମାନଙ୍କର ମଙ୍ଗଳ ଚାହିଁପାରିବା। ଏଜିକେଲ ପୁସ୍ତକ 36 ଅଧ୍ୟାୟ 26ରେ ଲେଖାଯାଏ, ଆହୁରି ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା, ଆଉ ତୁମ୍ଭମାନଙ୍କର ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା ଓ ଆମ୍ଭେ ତୁମମାନଙ୍କୁ ମାଂସମୟ ହୃଦୟ ଦେବା। ସଦାପ୍ରଭୁଙ୍କର ଘୃଣା ଲିଷ୍ଟର ନମ୍ବର 5 ହେଉଛି କୁକର୍ମ କରିବାକୁ ବେଗଗାମୀ ଚରଣ। ଯେଉଁମାନଙ୍କ ପାଦ ପାପ କର୍ମ କରିବାକୁ ଦୌଡ଼େ, କିନ୍ତୁ ସେମାନେ ମନ୍ଦ କାର୍ଯ୍ୟରୁ ଦୌଡ଼ିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ସେହି ପ୍ରକାର ସ୍ୱଭାବକୁ, ସେହି ପ୍ରକାରର ବ୍ୟବହାରକୁ ସଦାପ୍ରଭୁ ଘୃଣା କରନ୍ତି। ବାଇବଲର ଅନେକ ଉଦାହରଣ ଏହି ବିଷୟରେ ଆମେ ଦେଖିବାକୁ ପାଇବା। ଦ୍ୱିତୀୟ ସାମୁଏଲ ଯଦି ଆମେ ପଢ଼ିବା 11 ଅଧ୍ୟାୟରେ, ଗୋଟିଏ ଦିନ ରାଜା ଦାଉଦ ଶଯ୍ୟା ତ୍ୟାଗ କରି ରାଜପ୍ରସାଦର ଛାତ ଉପରେ ବୁଲିବା ବେଳେ ବେତ୍ସେବା ଗାଧୋଇବାର, ସ୍ନାନ କରିବାର ଦେଖିଲେ। ସେ ଲୋକ ପଠାଇଲେ, ସେ ନାରୀର ଅନୁସନ୍ଧାନ କଲେ ଏବଂ ତାକୁ ନେଇ ଆସିବା ପାଇଁ ଲୋକ ପଠାଇ ତା ସହିତ ବ୍ୟଭିଚାରୀ କାମ କଲେ। ଏହା ଏକ କୁକର୍ମ କରିବାକୁ ବେଗଗାମୀ ଚରଣର ଉଦାହରଣ। ରାଜା ଦାଉଦ ନିଜକୁ ଖରାପ ଜିନିଷ ଠାରୁ ରଖିପାରିଲେ ନାହିଁ। ନିଜର ନିୟନ୍ତ୍ରଣ କରିପାରିଲେ ନାହିଁ। ଆଉ ଯଦି ଆମେ ଅନ୍ୟ ଏକ ଉଦାହରଣ ଦେଖିବା, ଆଦି ପୁସ୍ତକ 39 ଅଧ୍ୟାୟରେ ଯେତେବେଳେ ଫତିଫାରଙ୍କର ୱାଇଫ୍, ଫତିଫାରଙ୍କର ସ୍ତ୍ରୀ ଜୋସେଫଙ୍କୁ ବାଧ୍ୟ କଲେ ସହବାସ କରିବା ପାଇଁ, କିନ୍ତୁ ଜୋସେଫ ସେହି ଗୃହରୁ ଶୀଘ୍ର ପଳାୟନ କଲେ। ବାକ୍ୟ ଆମମାନଙ୍କୁ ଶିଖାଏ, ଯେତେବେଳେ ତୁମେ ପାପର ମୁହୂର୍ତ୍ତରେ ପାପକୁ ସାମ୍ନା କରୁଛ, ସେହି ମୁହୂର୍ତ୍ତରୁ ତୁମେ ପଳାୟନ କର। ଯାକୁବ ପୁସ୍ତକ 4 ଅଧ୍ୟାୟ 7 କହେ, ଅତଏବ ଈଶ୍ୱରଙ୍କର ଅଧୀନସ୍ଥ ହୁଅ, ପିଶାଚକୁ ପ୍ରତିରୋଧ କର ଏବଂ ସେ ତୁମଠାରୁ ପଳାୟନ କରିବେ। ଘୃଣା ଲିଷ୍ଟରେ ନମ୍ବର 6 ହେଉଛି ମିଥ୍ୟା ସାକ୍ଷୀ, ଯିଏ ମିଥ୍ୟା କହେ। ଏହି ପାପ ମିଥ୍ୟା ଯିବା ସହିତ ସମାନ, ଯାହା ଆମେ ଆଗରୁ ଆଲୋଚନା କରିଥିଲୁ। ଏହି ପାପ ମଧ୍ୟ ଈଶ୍ୱରଙ୍କର 10 ଆଜ୍ଞାର 8ମ ଆଜ୍ଞାକୁ ଲଙ୍ଘନ କରେ, ପ୍ରତିବାସୀ ବିପକ୍ଷରେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ। ଏହି ପାପ ଦ୍ୱାରା ଆମେ ନିରୀହ ଲୋକମାନଙ୍କୁ ଜେଲରେ ପଠାଇ ଦେଇଥାଉ, ନିରୀହ ଲୋକମାନଙ୍କୁ ସଜା ମିଳୁ ଭାବିଥାଉ। ଏହି ସମ୍ବନ୍ଧରେ ଆମେ ପ୍ରଥମ ରାଜାବଳୀ 21 ଅଧ୍ୟାୟରେ ପଢ଼ିବା, ରାଜା ଆହାବ ନାବତର ଦ୍ରାକ୍ଷା ଉଦ୍ୟାନ କିଣିବା ପାଇଁ ଇଚ୍ଛା କଲେ, କିନ୍ତୁ ନାବତ ସେହି ଉଦ୍ୟାନ ବିକ୍ରୟ କରିବା ପାଇଁ ମନା କରିଦେଲେ। ସେହି ଦ୍ରାକ୍ଷା ଉଦ୍ୟାନ ପାଇବା ଆଶାରେ ରାଜା ଆହାବଙ୍କ ପତ୍ନୀ ଜେସ୍ରେଲୀୟ ନାବତଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ପ୍ରସ୍ତୁତ କରି ତାଙ୍କୁ ହତ୍ୟା କରାଇଲେ। କଲସୀୟ 3 ଅଧ୍ୟାୟ 9 ଏବଂ 10 ଲେଖାଯାଏ, ପରସ୍ପରକୁ ମିଥ୍ୟା କୁହ ନାହିଁ, ଯେହେତୁ ତୁମ୍ଭେମାନେ ନିଜର ପୁରାତନ ସ୍ୱଭାବ ଓ ତହିଁର ଅଭ୍ୟାସ ସବୁ ଦୂର କରିଛ ଏବଂ ନୂତନ ସ୍ୱଭାବକୁ ପରିଧାନ କରିଛ, ଯାହା ତାହାର ସ୍ରଷ୍ଟାଙ୍କ ପ୍ରତିରୂପ ଅନୁଯାୟୀ ଜ୍ଞାନରେ ନବୀକରଣ ହେଉଛି। ଏଣୁ ପ୍ରିୟ ଖ୍ରୀଷ୍ଟ ମଣ୍ଡଳୀ, ଆମେ କେବେ ବି ପରସ୍ପର ବିରୋଧରେ ମିଥ୍ୟା ସାକ୍ଷ୍ୟ ଦେବା ନାହିଁ। ସଦାପ୍ରଭୁଙ୍କର ଘୃଣା ଲିଷ୍ଟରେ ନମ୍ବର 7 ହେଉଛି ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣେ। ପ୍ରଭୁ ଭାଇମାନଙ୍କୁ ସୃଷ୍ଟି କଲେ ଯେପରି ସେମାନେ ଏକତ୍ର ବଞ୍ଚିବେ। ଖ୍ରୀଷ୍ଟୀୟ ବିଶ୍ୱାସୀମାନେ ହେଉଛନ୍ତି ଭାଇ ଏବଂ ଭଉଣୀମାନେ, କାରଣ ଆମେ ଏକ ପିତା ଈଶ୍ୱରଙ୍କର ସନ୍ତାନ ସନ୍ତତି ଅଟୁ। ହୁଏତ ଆମ ପରିବାର ମଧ୍ୟରେ, ମଣ୍ଡଳୀ ମଧ୍ୟରେ ଅନେକ ଅବୁଝାମଣା ସମସ୍ୟା, ବିବାଦ ଥାଇପାରେ, କିନ୍ତୁ ଆମେ ଜାଣିଶୁଣି ବିବାଦର କାରଣ ହେବା ନାହିଁ। କାରଣ ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ 21 ଲେଖାଯାଏ, ସେଠାରେ ଯୀଶୁ ପ୍ରାର୍ଥନା କରନ୍ତି ଯେ ଆମେ ସମସ୍ତେ ଏକତ୍ର ହେବା। ତେଣୁ ବିବାଦର କାରଣ ନ ହେଇ ବରଂ ଆମେ ଶାନ୍ତି ଆମମାନଙ୍କ ଭାଇମାନଙ୍କ ମଧ୍ୟରେ ଆଣିବା। କାରଣ ମାଥ୍ୟୁ ଲିଖିତ ସୁସମାଚାର 5 ଅଧ୍ୟାୟର 9 ଲେଖାଯାଏ, ଧନ୍ୟ ଶାନ୍ତି ସ୍ଥାପକ ଗଣ, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ ରୂପେ ପରିଗଣିତ ହେବେ। ତେଣୁ ଆମେ ଶାନ୍ତିର ବାର୍ତ୍ତା ବାହକ ହେବା। ଯଦି ମେସେଜଟି ଭଲ ଲାଗିଲା ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ, ଯଦ୍ୱାରା ଆମେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ନେଇ ଅନ୍ୟମାନଙ୍କ ପାଖକୁ ପହଞ୍ଚିବୁ। Thank you for watching and God bless you.